ଧର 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 ଧର। କେତେ ସୁନ୍ଦର ଦେଖା ଯାଉଛି ନା ବାବୁ, ଇଆଡ଼େ ଦେଖ। ପୁରା ଗ୍ରୀନ୍ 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 ଦେଖାଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରିଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇ ଦେଖନ୍ତୁ ଆମର ଗଞ୍ଜା କେମିତି ପଳେଇ ଆସିଲାନି। ଗଞ୍ଜା ଦେଖିବା ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଗୋଟେ ଧଳା ଗଞ୍ଜା ଅଛି, ଏଇଟା ବଡ଼ ଅଛି, ତାପରେ ଆହୁରି ଗୋଟେ ବଡ଼ ଅଛି ୟାଠୁ ବି। ତଥାପି ଅଛନ୍ତି କୁକୁଡ଼ା ଆଉ। ଦେଖ ଏଠି ଦୁଇଟା ଅଛନ୍ତି। ଇଏ ଗୋଟେ ଗଞ୍ଜା, ଏଇଟା ଛୋଟ ଗଞ୍ଜାଟା ମାନେ ତାର ବୟସ ହେଇନି, ଠିଆ ଫୁଲିଆ। ଦୁଇଟା ଅଛନ୍ତି, ଏଇଟା ଗୋଟେ ଗଞ୍ଜା ଅଛି, ଏଇଟା ଛୋଟଟା। ଆଉ ଗୋଟେ ସେଇଟା ତାଠାରୁ ବଡ଼ ଅଛି ଗଞ୍ଜା। ଆମର ଛେଳି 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 ତିନିଟା ଛୋଟ ଛୁଆ ଛେଳି ଅଛନ୍ତି। ଆଉ ଗୋଟେ ବଡ଼ ଗଞ୍ଜା ଦେଖୁଛି, ତାକୁ ପାଉନାହିଁ, କୁଆଡ଼େ ପଳେଇଛି ର। ଦେଖେଇବି ଆପଣମାନଙ୍କୁ ସେଇ ଗଞ୍ଜାଟା, ସେଇଟା ବି ବଡ଼ ସାଇଜ୍ର ଅଛି। ଏପଟରେ ସବୁ ଆମ କଖାରୁ ଚାଷ ହେଇଯାଇଛି ଦେଖନ୍ତୁ। ଏଠି ସବୁ ବର୍ଷ ପଡ଼ିଆ ରୁହେ, କିନ୍ତୁ ଏ ବର୍ଷ ପୁରା କଖାରୁ ଚାଷ କରିଦିଆହେଇଛି। କଖାରୁ ସବୁ ପଡ଼ିଛି ଏମିତି ଆଉ। ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା ଏମିତି ଅଛି ଆଉ। କଖାରୁ ଚାଷ ହେଇଯାଇଛି। କୁଆଡ଼େ ପଳେଇଛି ଏଇଟା ତ, ଏଇଟା ଗୋଟେ ଗଞ୍ଜା। ଏଇଟା ଦେଖିଛନ୍ତି, ଦେଖିଲେ ଆପଣଙ୍କୁ ଦେଖେଇଥିଲି। ଏଇଟା ଦେଖନ୍ତୁ, ଇଏ ହେଉଛି ସବୁଠୁ ବଡ଼ ଗଞ୍ଜାଟା। ପୁରା ବଡ଼ ଅଛି ଦେଖନ୍ତୁ ଏଇଟା। ତାପରେ ଅଛି ସେଇଟା, ତାପରେ ଅଲଗା ଗୁଡ଼ା ଅଛନ୍ତି ଆଉ। ଗଞ୍ଜା ଦେଖିଲେ 4-5ଟା ଗଞ୍ଜା ଅଛନ୍ତି, 4-5ଟା 6ଟା ଅଛନ୍ତି ଗଞ୍ଜା ଟୋଟାଲରେ। ବଡ଼ ଦୁଇଟା ଅଛନ୍ତି, ଏଇଭଳିଆ ଅଛନ୍ତି 2ଟା 3ଟା। ଧଳା ଛୋଟ ଅଛନ୍ତି 2ଟା, ବଡ଼ ଅଛନ୍ତି 2ଟା, ଏମିତି ସବୁ ଅଛନ୍ତି ଆଉ। ଆଉ ଦେଖନ୍ତୁ ଧାନ କଟାକଟି ଏପଟେ ସରିଗଲାଣି। ଉପରଟା କାଟି ଦେଇଛୁ, ଖାଲି ଏଇଟା କାଟିଲେ ଆମର ସରିଯିବ। ସେ ଉପର ଆଡ଼େ ଅଛି ଆଉ। 2ଟା ଗଞ୍ଜା ଅଛନ୍ତି ଏଠି, ଧଳା ଗଞ୍ଜା 3ଟା ଅଛନ୍ତି, ଆଉ ବଡ଼ 2ଟା ଅଛନ୍ତି, ଗୋଟେ ସାନଟା ଏପଟେ ଅଛି ଆଉ। ବାବୁ ଶୋଇଛି ପୁରା, ନା ସକାଳୁ ସକାଳୁ ଗାଧୋଇଥିଲୁ, ସେଥିପାଇଁ ସେ ଶୋଇ ପଡ଼ିଛି ଆଉ। ବାବୁ ବାବୁ ହାଡ଼ ଦେଖ, ହାଡ଼ ଦେଖ, ଏଟା କିଏ? ବାବୁ ବାବୁ ନା, ବାବୁ ନା, ବାବୁରେ। ଏଇଟା ଦେଖ, ବାବୁ ଦେଖାଯାଉଛି ଏଇଠି, ଦେଖ। ହେଇ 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 ବାବୁ, ହେଇ ହେଇଲ ବାବୁ, ହେଇଲ ବାବୁ, ବାବୁ ବାବୁ, ବାବୁ ବାବୁ, ବାବୁ ନା, ବାବୁ ନା, ବାବୁ ଛୁଆ କେମିତି ଦେଖାଯାଉଛି ବାବୁ? ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ଦେଖ। ହେଇଲୋ ହେଇଲୋ, ଏପଟେ ଦେଖ, ଏଇଆଡ଼େ ଦେଖ, ଏଇଆଡ଼େ ଦେଖ, ଏପଟେ ଦେଖ। ଗାଡ଼ି ନା, ଗାଡ଼ି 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 ଚଲେଇବ? ବୁଁ ଗାଡ଼ି ବୁଁ, ବୁଁ ଗାଡ଼ି ବୁଁ, ବୁଁ ଗାଡ଼ି ବୁଁ, ବୁଁ ଗାଡ଼ି ନା ବାବୁ ନା। ବୁଁ ଗାଡ଼ି କାଇଁ ବାବୁ? ବୁଁ ଗାଡ଼ି କାଇଁ? କାଇଁ ବୁଁ ଗାଡ଼ି କାଇଁ? କକ କାଇଁ? କକ କୁଆଡ଼େ? ଏଇଆଡ଼େ, ଏଇଆଡ଼େ କକ, କକ ଦେଖେଇ ଦିଅ ନା। କକ ଛୁଆ ଦେଖେଇ ଦିଅ ନା, ଦେଖେଇ ଦିଅ କକ, ମାର କକ, ଦେଖେଇ ଦିଅ, ମାର। ଏଇ କକରେ, ଏଇ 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 କେମିତି କରୁଛନ୍ତି? କାଉ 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 କାଉ, ଏମିତି କରୁଛନ୍ତି ନା, ନା ବାବୁ? କାଉ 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 କାଉ, ବାବୁ କାଉ କାଉ କାଉ। ବଡ଼ ବାଲା, ହେଇ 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 ହେଇଲୋ, କୁଆଡ଼େ ପଳଉଛି? ଧର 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 ଧର। କେତେ ସୁନ୍ଦର ଦେଖାଯାଉଛି ନା ବାବୁ, ଇଆଡ଼େ ଦେଖ। ନାଉ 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 ନାଉ। ବର୍ତ୍ତମାନ ଆମେ ଘର ପାଖରେ ଅଛୁ, ତ ତା ମା ନଦୀକୁ ଯାଇଛି। ଆମେ କିଛି ସମୟ ପରେ ନଦୀ ଯିବୁ। ତ କିଛି କପଡ଼ା ଫପଡ଼ା ନାହିଁ ତ, ଧୁଆ ଧୁଇ କରିବ ସିଏ।
तो आम टे लेट्रे जीवु से सफासफी कर सारापर आम पहुँचीजु गाधेबू पलि आसबू बाबूर तो गाधुआ सका ना बाबू सका गाधु कर ना हाँ गाधु कर ना बाबू ना सका गाधे सारी बाबू आमर तो खाली आम गाधेवा बाकी अच्छी गाधेदेबू आ कि समय पर जीवु नदी एबे माँ जाम टे पर जीवु आम धीरे धीरे नदी चलू बर्तमान ता माँ सफा कर सारी प्राय जब सफा कर कि समय जगिबू से तापर गाधेब कड़ा नौ आड़े साड़े तो नदी जाऊँ बर्तमान गाधेवाई बाबू को नहीं जाऊँगी तो घरे कहीं ना तो जगह तो से नहीं जाऊँगी बर्तमान गाधो केते सारा सफा कर सारी तो आम पहुँची गलु फाइनाली नदी रे नदी आमर एमती देखा नदी देखु केमती देखा पूरा पूरा ग्रीन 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 देखा